ଯଦି ତୁମେ ପ୍ରଭୁଙ୍କୁ ତୁମ୍ଭଠାରେ ବାସ କରିବାକୁ ଦେବ, ତାହେଲେ ପବିତ୍ର ଆତ୍ମା ତୁମ୍ଭକୁ ନିୟନ୍ତ୍ରଣ କରିବେ। ଯଦି ତୁମ୍ଭେ ଶୈତାନକୁ ତୁମ୍ଭଠାରେ ବାସ କରିବାକୁ ଦେବ, ତାହେଲେ ଶୈତାନ ତୁମ୍ଭକୁ ନିୟନ୍ତ୍ରଣ କରିବ। ତୁମ୍ଭେ ଯେତେ ଜାଗତିକ କାର୍ଯ୍ୟ, ମାନ, ସମ୍ମାନ, ଧନ ଅଭିଳାଷରେ ସମ୍ପୃକ୍ତ ରହିବ, ସେତେ ଶୈତାନକୁ ତୁମ୍ଭ ଜୀବନରେ ବାସ କରିବାକୁ ଦେଉଛ। ଆଉ ତୁମ୍ଭେ ଯେତେ ବାଇବଲ ଅଧ୍ୟୟନ ଓ ପ୍ରାର୍ଥନାରେ ସମ୍ପୃକ୍ତ ରହିବ, ସେତେ ପବିତ୍ର ଆତ୍ମାଙ୍କୁ ତୁମ୍ଭ ଜୀବନରେ ବାସ କରିବାକୁ ଦେଉଛ। ତୁମ୍ଭେ କେବଳ ପ୍ରଭୁଙ୍କୁ ନିଜ ଜୀବନରେ ବାସ କରିବାକୁ ଦେଲେ ହିଁ ପାପ କର୍ମଠାରୁ ମୁକ୍ତ ହୋଇପାରିବ। ତୁମ୍ଭେ ଯେବେ ଅଧିକ ବାଇବଲ ଅଧ୍ୟୟନ ଓ ପ୍ରାର୍ଥନା କରିବ, ତୁମ୍ଭେ ପାପ କରିବା ବନ୍ଦ କରିପାରିବ। ଆଉ ତୁମ୍ଭେ ଯେବେ ବାଇବଲ ଅଧ୍ୟୟନ ଓ ପ୍ରାର୍ଥନା କରିବା ବନ୍ଦ କରିବ, ତୁମ୍ଭେ ଅଧିକ ପାପ କରିବ।